আজ করোনা টিকাকরণ শুভারম্ভ করবে প্রধানমন্ত্রী। আরম্ভ হব বিশ্বর সবুঠ বড় টিকাকরণ কার্যক্রম। প্রথম দিনে দেশের প্রায় 3 লক্ষ স্বাস্থ্যকর্মী দিয়া টিকা। রাজ্যের প্রথম দফায় টিকা নেবে 1,92,000 স্বাস্থ্যকর্মী। 161টি কেন্দ্রে করা প্রস্তুতি। 18 বর্ষর কম বয়স্ক ও গর্ভবতী টিকা মনা। ବଲାଙ୍ଗୀର ହାତୀଶାଳପଡ଼ାରେ ଦୁର୍ବୃତ୍ତଙ୍କ ଖଣ୍ଟା ଆକ୍ରମଣ। ଦୁଇ ଗୁରୁତର ପୂର୍ବ ଶତ୍ରୁତାରୁ 15ରୁ 20 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିବା ଅଭିଯୋଗ। ଗୁରୁତର ଦୁଇ ଯୁବକ ବୁର୍ଲା ସ୍ଥାନାନ୍ତର। ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଧରାପଡ଼ିଲା ରାଜ୍ୟ ସରକାରଙ୍କ ବଡ଼ ମିଛ। ଏସ୍ଆଇଟି ମନିଟରିଂ ପାଇଁ ହାଇକୋର୍ଟରେ ପହଞ୍ଚିନି ସରକାରଙ୍କ ଚିଠି। ସୂଚନା ଅଧିକାର ବଳରେ ଖୋଲିଲା ରାଜ୍ୟ ସରକାରଙ୍କ ପୋଲ। ପ୍ରଶ୍ନ ଘେରରେ କ୍ୟାପ୍ଟେନ୍ ଓ ସ୍ୱତନ୍ତ୍ର ସଚିବ ବାଲାଙ୍କ ଚିଠି। ଡିଜିପିଙ୍କ ମୁହଁରେ ମିଛ କୁହାଇଲେ ସରକାର। ବିଧାନସଭାରେ ଏସ୍ଆଇଟି କୋର୍ଟ ମନିଟର୍ଡ ହୋଇଯାଇଥିବା କୁହାଯାଇଥିବାରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ପାଇଁ ବିଜେପିର ଦାବି। କଂଗ୍ରେସ ବି ପଶିଲା। ବିରୋଧୀଙ୍କ ପ୍ରଶ୍ନରେ ନିରୁତ୍ତର ବିଜେପି। ମନ୍ତ୍ରୀ ପ୍ରତାପ ଜେନାଙ୍କ ସୁରକ୍ଷା କବଚ କି ଆଇନ ମନ୍ତ୍ରୀଙ୍କ ବିରୋଧରେ 302 ଭଳି ସଙ୍ଗୀନ ଦଫା। ହେଲେ ହାତ ମାରୁନି ପୋଲିସ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ ସହ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କଲେ। ଏବଂ ଆଦର୍ଶ ବିଦ୍ୟାଳୟରେ ଖୋଲିବ ନୂଆ କମର୍ସ ଷ୍ଟ୍ରିମ୍। 2021-22 ଶିକ୍ଷାବର୍ଷରୁ ରାଜ୍ୟରେ 30 ଆଦର୍ଶ ବିଦ୍ୟାଳୟରେ ଖୋଲିବ କମର୍ସ ବିଭାଗ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ।